ବ୍ରାଉନ୍ସ ଗାର୍ ଦିଦିଙ୍କ ଲୁଚାଲୁଚି ଖେଳ ଶେଷ। ଲୁଚି ଲୁଚି ଶେଷରେ ପୋଲିସ ପଞ୍ଝାରେ ଫେଲ ମାରିଲା ସବୁ ପ୍ଲାନ। ପୋଲିସର ନାକ ତଳେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରୁ। ପୋଲିସକୁ ଚକମା ଦେଇ ବିକ୍ରି କରୁଥିଲେ ବ୍ରାଉନ୍ ସୁଗାର, ଆଉ ପୋଲିସ ଚାଲାକ ମହିଳା ଜଣଙ୍କୁ କାବୁ କରିବାକୁ ଯେତେ ବି ନାକ ରଗଡ଼ିଲେ ମହିଳା ଜଣକ ଖସି ଯାଉଥିଲେ। ହେଲେ କଥାରେ ଥାଏ ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଶେଷରେ ମହିଳାଙ୍କ ପ୍ଲାନ୍ ଫେଲ୍ ମାରିଲା। ପୋଲିସ ହାତରେ ଧରା ପଡ଼ିଲେ ଚାଲାକ ମହିଳା। ସୂଚନା ଅନୁଯାୟୀ ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ଅନୁଗୁଳ ଗିରାଙ୍ଗ ଗାଁରେ ଚଢ଼ାଉ କରାଯାଇଥିଲା, ଆଉ ବହୁ ଛକା ପଞ୍ଝା ପରେ ଅବକାରୀ ବିଭାଗ ହାତରେ ଲାଗିଥିଲା 50 ଗ୍ରାମ ଓଜନର ବ୍ରାଉନ୍ ସୁଗା। ଖାଲି ସେତିକି ନୁହେଁ, ପୋଲିସ ସହ ଲୁଚକାଳି ଖେଳୁଥିବା ନିରୁପମା ବେହେରା ନାମକ ଜଣେ ବ୍ରାଉନ୍ ସୁଗାର ବେପାରୀକୁ ମଧ୍ୟ ଗିରଫ କରିଛି ଅନୁଗୁଳ ଅବକାରୀ ବିଭାଗ। ତେବେ ନିରୁପମା ନାଲକୋ ଥାନା ଅଞ୍ଚଳ ଗିରାଙ୍ଗର ହୋଇଥିବା ବେଳେ ସେ ରୀତିମତ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ସୂଚନା ପାଇ ସଦର ରେଞ୍ଜ ଅବକାରୀ ବିଭାଗ କର୍ମଚାରୀମାନେ ଚଢ଼ାଉ କରିଥିଲେ। ସେପଟେ ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଖାଲି ଅନୁଗୁଳ ଜିଲ୍ଲା ନୁହେଁ, ଓଡ଼ିଶାରେ ବ୍ରାଉନ୍ ସୁଗାର ଓ ବ୍ରାଉନ୍ ସୁଗାର ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ବାରମ୍ବାର ପ୍ରଶ୍ନ ଉଠିବାକୁ ଲାଗିଲାଣି। ବର୍ତ୍ତମାନ ନିର୍ବାଚନର ସମୟ ଥିବାବେଳେ ପୋଲିସ ସେମାନଙ୍କ ଉପରେ କିଭଳି ଲଗାମ ଲଗାଉଛି ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।